ପ୍ରଥମେ ଚାକିରି ଦେବାର ପ୍ରଲୋଭନ ଦେଖାଇଲା। କହିଲା, ଭାକେନ୍ସି ଅଛି, ତତେ ଭର୍ତ୍ତି କରିଦେବି, ଇଣ୍ଟରଭ୍ୟୁରେ ପାସ୍ ବି କରାଇଦେବି, କିନ୍ତୁ ଏଥିପାଇଁ ଟଙ୍କା ଲାଗିବ। କିନ୍ତୁ ଟଙ୍କା ନେବା ପରେ ଏବେ ଆଉ ଧରାଛୁଆଁ ନାହିଁ ଠକର, ଫୋନ୍ କରିବାରୁ ଗାଳିଗୁଳଜ କରୁଛି। ଦର୍ଶକ, ଆଜିକାଲି ଚାକିରି ନାଁରେ ଟଙ୍କା ନେଇ ଠକୁଥିବା ମାମଲା ଅନେକ ଆସୁଛି, ଆଉ ଏମିତି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲା ଉଦଳାରେ ମଧ୍ୟ ଦେଖିବାକୁ ମିଳିଛି। ଚାକିରି କରାଇଦେବା ନାଁରେ 50,000 ଟଙ୍କାର ଡେଲ୍ କରି ବ୍ୟାଙ୍କରେ ଚାକିରି କରାଇଦେବାକୁ କହି ନୀଳଗିରି ଅଞ୍ଚଳର ପରିଚୟ ଦେଇଥିବା ରଜତ କୁମାର ମାଛି ନାମକ ଜଣେ ବ୍ୟକ୍ତି ଉତ୍ତରପାଳ ଅଞ୍ଚଳର ଜଣେ ଯୁବକଙ୍କଠାରୁ 23,500 ଟଙ୍କା ଲୁଟି ନେଇଥିବା ଘଟଣା ଏବେ ସାମ୍ନାକୁ ଆସୁଛି। ଚାକିରି ତ ଦୂରର କଥା, ଏବେ ଯୁବକ ଜଣକ ଜାଣିବାକୁ ପାଇଛନ୍ତି କି ସେ ଠକାମିର ଶିକାର ହୋଇଛନ୍ତି, ତେଣୁ ସମସ୍ତ ପଇସା ଫେରାଇ ଦେବାକୁ ଉକ୍ତ ଯୁବକଙ୍କୁ କହିବାରୁ ପଇସା ଦେବି ନାହିଁ କହି ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଛି। ଶେଷରେ ନିରୁପାୟ ହୋଇ ନ୍ୟାୟ ପାଇବା ପାଇଁ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଠକେଇର ଶିକାର ହୋଇଥିବା ସମ୍ପୃକ୍ତ ଯୁବକ। ଥାନାରେ ଅଭିଯୋଗ କଲେ? ହଁ, ଥାନାରେ ଅଭିଯୋଗ କରିଛି। କ'ଣ କହିଲେ ଥାନାରେ? ସାର୍ କହିଲେ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି କେହି ଏମିତି ଚାକିରି କରାଇଦେବାକୁ କହୁଥାନ୍ତି ତେବେ ଆପଣ ସାବଧାନ ହୋଇଯାଆନ୍ତୁ, ନହେଲେ ଯୁବକଙ୍କ ଭଳି ଆପଣ ମଧ୍ୟ ଠକେଇର ଶିକାର ହୋଇପାରନ୍ତି। ମୟୂରଭଞ୍ଜ ଉତ୍ତଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।